ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା କେତେକ ଅବୋଧ ଚିତ୍ର। ତ ଆର ଆଜି କ୍ୱେଶ୍ଚିନ୍ ଆନ୍ସର କରିବା। ତ ଅଭ୍ୟାସ କରିବାକୁ ପଳେଇ ଆସିଲେ 1 ନମ୍ବର କ'ଣ ଦେଇଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ 1 ନମ୍ବର କ୍ୱେଶ୍ଚିନ୍ ଏହା ଅଛି, ଠିକ୍ ପାଖରେ ଠିକ୍ ଦେବ ଏବଂ ଭୁଲ ପାଖରେ ଭୁଲ ଦେବ। କ ନମ୍ବର କ'ଣ ଦେଇଛି, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଏଇଟା ଠିକ୍ ହେବ, କାରଣ ଦେଖ ମୁଁ ଚିତ୍ର କରିଦେଉଛି, ଏଇଠି କରିକି ଦେଖାଇ ଦେଉଛି। ତ ଏଠାରେ ଠିକ୍ ହେବ କ୍ୱେଶ୍ଚିନ୍ଟି, କାରଣ ସୂକ୍ଷ୍ମକୋଣ ତ୍ରିଭୁଜର 3 କୋଣ ମିଶିକି 180 ଡିଗ୍ରୀ। ତ ଏଇଟା 90 ଠାରୁ ଗୋଟେ କୋଣ 90 ଡିଗ୍ରୀରୁ କମ୍ ହେଲେ ତାକୁ ସୂକ୍ଷ୍ମକୋଣ କହିବା। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ କହୁଛି ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ 90 ଡିଗ୍ରୀ ଏଠି ହେବନି, ଭୁଲ ଅଛି, କାରଣ ଗୋଟିଏ କୋଣ 90 ଡିଗ୍ରୀ ଏଠାରେ ହେବ। ଏଠି ଚିତ୍ର କରି ମୁଁ ଦେଖାଇ ଦେଇଛି, ଦେଖ ପିଲାମାନେ। ଗ ନମ୍ବରଟା, ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ତାହେଲେ ଠିକ୍ ଅଛି, ଏଇଠି ଦେଖନ୍ତୁ ମୁଁ ଦୁଇଟା ଚିହ୍ନଟ କରିଦେଲି, ଏଇ ଦୁଇଟା ସୂକ୍ଷ୍ମକୋଣ ହେବ। ତାହେଲେ ଏଇଟା ଠିକ୍ ଅଛି, ଠିକ୍ ଚିହ୍ନ ମାରିଦେବା ଏବେ। ତାପରେ ଘ ନମ୍ବର ଦେଖିବା, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ଏଇଟା ଭୁଲ ଅଛି, କାରଣ ସମକୋଣୀ ତ୍ରିଭୁଜରେ ଗୋଟିଏ 90 ଡିଗ୍ରୀ ହେଲେ ସମକୋଣୀ ହେଉଛି ସେଇଟା। ତ ଦୁଇଟା ଆଧରେ ରହିବ, ଦୁଇଟି ସୂକ୍ଷ୍ମକୋଣୀ ତ୍ରିଭୁଜ ରହିବ ସମକୋଣୀ ତ୍ରିଭୁଜରେ। ତ ଏଇଟା ଆମର ଭୁଲ ଅଛି। ତାପରେ ଗ ନମ୍ବରଟା ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳକୋଣ। ଏଇଟା ଭୁଲ ଅଛି, କାରଣ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ହେଇପାରିବ, 90 ଡିଗ୍ରୀରୁ ଅଧିକା ଗୋଟିଏ କୋଣ ହେଇପାରିବ। ତ ଏଇଟା ଆମର ଭୁଲ ଅଛି। ତାପରେ ଆମେ 2 ନମ୍ବରଟି ଦେଖିବା, ତୁମ ପରିବେଶରେ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। ତ ତମ ଚାରିପାଖରେ ଯାହା ବି ଦେଖୁଥିବା ପିଲାମାନେ ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ ଆକୃତିର ଚିତ୍ର, ତ ତାକୁ ଆପଣମାନେ ଲେଖିଦେବେ। ଠିକ୍ ଅଛି, ତ ଏଇଟା ଆପଣମାନେ କରିବେ ଦେଖିକି ଆପଣମାନଙ୍କ ଘର ଚାରିପଟେ କ'ଣ ଅଛି, ବା ତୁମ ପରିବେଶ ଚାରିପଟେ କ'ଣ ଅଛି, ଯାହା ବି ଅଛି। ବର୍ତ୍ତମାନ 3 ନମ୍ବର ଦେଖ, ନିମ୍ନ ତ୍ରିଭୁଜାକୃତି ଚିତ୍ରଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କର। ତଳେ ଦିଆଯାଇଥିବା ଚିତ୍ର 3ଟା ଦେଖ, ତାର ବାହୁଗୁଡ଼ିକ ମାପିବା ଏବଂ କେତେ ସେମି ଲେଖିବା। ତ ମୁଁ ଏଇଠି ଗୋଟେ ସ୍କେଲ୍ ନେଇ ଆସିଛି, ତ ଏବେ ତାକୁ ମାପିଦେବି କେତେ ସେମି ହେଉଛି। ଏଇଟା ଆମର 5 ସେମି ହେଉଛି, ଏଇଟା ବି 5 ସେମି ହେଉଛି। ତୃତୀୟ ବାହୁଟି ଦେଖିବା ବର୍ତ୍ତମାନ, ଏଇଟା ବି ଆମର 5 ସେମି ହେବ। ତ ଏହାର 3ଟି ବାହୁ ସମାନ ହେଇଗଲା, 5 ସେମି ଲେଖା ଅଛି। ତାପରେ ଦ୍ୱିତୀୟ ଚିତ୍ରଟାକୁ ମାପିବା। ତ ମୁଁ ଏଠି ଦ୍ୱିତୀୟ ଚିତ୍ରଟାକୁ ମାପି ଦେଇଛି। ଗୋଟେ ହେଉଛି 4.5, ଗୋଟେ ହେଉଛି 6 ଏବଂ ଆଉ ଗୋଟେ ହେଉଛି 6.3 ସେମି। ତ 3ଟା ବାହୁ ଏଠି ଅଲଗା ଅଲଗା ଅଛି, 3ଟା ବାହୁ ଏଠି ଅଲଗା ଅଲଗା ମାପର ଅଛି। ତ ଲାଷ୍ଟ ଚିତ୍ରଟା, ଏଠି ମୁଁ ତୃତୀୟ ଚିତ୍ରଟା ମାପି ଦେଇଛି। ଗୋଟେ ବାହୁ 4 ସେମି ହେଉଛି, ଆଉ ଗୋଟେ 4.5 ଏବଂ ଆଉ ଗୋଟେ 5.8 ସେମି ହେଉଛି। ତ 3 ବାହୁ ଏଠି ଅଲଗା ଅଲଗା ମାପର ଅଛି। ଏଟିକୁ ସମବାହୁ ତ୍ରିଭୁଜ। ଏଠି ଦ୍ୱିତୀୟ ଚିତ୍ରଟାକୁ ଆମେ ବିଷମବାହୁ ତ୍ରିଭୁଜ କହିବା, କାରଣ ଏଠି 3ଟାଙ୍କ ବାହୁ ଅସମାନ ଅଛି। ତୃତୀୟ ତ୍ରିଭୁଜଟା ବି ଅସମାନ ଅଛି, 3ଟା ବାହୁ। ତ ୟାକୁ ବି ଆମେ ବିଷମବାହୁ ତ୍ରିଭୁଜ କହିବା। ତ ଏଇଠି ମୁଁ ଲେଖିଦେଉଛି ବିଷମବାହୁ ବୋଲି। ତ ଆପଣମାନେ ଲେଖିଲା ବେଳେ ବିଷମବାହୁ ତ୍ରିଭୁଜ ଲେଖିବେ। ବର୍ତ୍ତମାନ 4 ନମ୍ବରଟି ଦେଖିବା, ଏହା କି ପ୍ରକାର ଚିତ୍ର। ଏଇ ଯେଉଁ ଚିତ୍ରଟି ଅଛି ସାଇଡ଼ରେ, ଏଇଟା କି ପ୍ରକାର ଚିତ୍ର। ଖ ଓ ଘ ବିନ୍ଦୁକୁ ଯୋଗ କର। ତ ଆମେ ଖ ବିନ୍ଦୁକୁ ଯୋଗ କରିଦେବା। ଏଇଠି ମୁଁ ଖ ଓ ଘକୁ ଯେଉଁ ବିନ୍ଦୁ ଦୁଇଟା ଅଛି ତାକୁ ମୁଁ ସ୍କେଲ୍ ଦ୍ୱାରା
ଯୋଗ କରୁଛି। ତ ଏଠି କ ନମ୍ବର କ'ଣ ଦେଇଛି, କେତୋଟି ତ୍ରିଭୁଜ ମିଳିଲା, କେତୋଟି ମିଳିଲା ନା 2ଟି ମିଳିଲା। ଏଠି 2ଟି ତ୍ରିଭୁଜ ମିଳିଲା ଆମକୁ, ତ 2ଟି ଲେଖିଦେବା ଏଠି 2ଟି ବୋଲି। ତାପରେ ଖ ନମ୍ବରଟା ଦେଖିବା, ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ 2ଟି କି ପ୍ରକାର ତ୍ରିଭୁଜ। ତ ବାହୁର ମାପ, ପ୍ରଥମେ ବାହୁ ମାପିଦେବା, ମାପିକି ଲେଖିବା, ତାପରେ ଆମେ ଜାଣିପାରିବା କି ତ୍ରିଭୁଜ। ତ ସବୁ ବାହୁ ଗୁଡ଼ାକ ମାପିଦେବା। ଏବେ ବର୍ତ୍ତମାନ ମୁଁ ସବୁ ବାହୁ ମାପି ଦେଇଛି। 3.5 ସେମି, ସବୁ ବାହୁଗୁଡ଼ା 3.5 ସେମି ହେଉଛି ଏଠି। ତ ମୁଁ ଏଠି ଲେଖିଦେଲି। ତାପରେ ମୁଁ ଏଠି କର୍ଣ୍ଣଟାକୁ ବି ମାପିକି ଲେଖିଦେଲି। ଖ ଏବଂ ଘ ଯେଉଁ ଗାରଟା ଆମେ ଟାଣିଛନ୍ତି ସେଇଟା ହେଉଛି କର୍ଣ୍ଣ। ତ ଆକୁ ମାପିକି ମୁଁ ଲେଖିଦେଲି କେତେ ସେମି ହେଉଛି। ସେଇଠି 4.7 ସେମି ହେଉଛି ଏଠି। ତ ବାହୁର ମାପ ଅନୁଯାୟୀ ଏଠି କ୍ୱେଶ୍ଚନ୍ କରିଥିଲା କି ପ୍ରକାର ତ୍ରିଭୁଜ। ତ ଏଠି ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ ଏଠି ଏ ଯେଉଁ 2ଟା ତ୍ରିଭୁଜ ଅଛି ତାର 3ଟା ବାହୁରୁ 2ଟି ଲେଖାଏଁ ବାହୁ ସମାନ ଅଛି। ତେଣୁ ଏଠି ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଏଇଠି ଆମେ ସାଇଡ଼ରେ ଲେଖିଦେବା ସମଦ୍ୱିବାହୁ ତ୍ରିଭୁଜ ବୋଲି। ତାପରେ ଗ ନମ୍ବର ଦେଖିବା, କୋଣର ମାପ ଅନୁଯାୟୀ ତ୍ରିଭୁଜ 2ଟି କି ପ୍ରକାର ତ୍ରିଭୁଜ। ତ ଏଠି କୋଣ ତ୍ରିଭୁଜ ପ୍ରଥମେ ମାପିଦେବେ ପ୍ରୋଟ୍ରାକ୍ଟର ଦ୍ୱାରା। ତ ମାପି ସାରିଲା ପରେ ଏଇଟା ଜଣାପଡ଼ିଯିବ କି ତ୍ରିଭୁଜ। ତ ଏଠି ମୁଁ ମାପି ଦେଇଛି କି ତ୍ରିଭୁଜ ବୋଲି। ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ 2ଟି, ଲେଖିଦେବା ଏଠି ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି। ତ ଏଇଠି ଆମର 4 ନମ୍ବରଟି ସରିଯାଇଛି। ତ 5 ନମ୍ବରକୁ ଯିବା। ତ ଏଠି 5 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାରର ତ୍ରିଭୁଜ ସ୍ଥିର କର। ଆପଣମାନେ ଏଇଟା ଘରେ କରିପାରିବେ କାଗଜ କାଟିକି। ତ ତାପରେ ଆଉ ଦିନେ ପ୍ରକାଶ ଶିକ୍ଷକଙ୍କୁ କହିଲା, ଆମେମାନେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ର ବିଷୟରେ ଜାଣିଲୁ, କିନ୍ତୁ ସେଗୁଡ଼ିକ କିପରି ଅଙ୍କନ କରାଯିବ। ଆସ ଦେଖିବା ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ତ୍ରିଭୁଜ ଅଙ୍କନ କରାଯାଏ। ଆମେ ବିଭିନ୍ନ ପ୍ରକାର ତ୍ରିଭୁଜକୁ ଜାଣିଛେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ 3 ପ୍ରକାରର, ଏଇଟା ଆମେ ଜାଣିଛନ୍ତି। ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ତ ଏଇଟା ଜାଣିଛନ୍ତି ଆମେ। ସେହିପରି କୋଣର ମାପ ଅନୁସାରେ କେତେ ପ୍ରକାରର ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତ 3 ପ୍ରକାରର ଏଠି ଅଛି। ତ ଏଠି ଆମର ଦ୍ୱିତୀୟ ବିଷୟର ଗୋଟିଏ ଅଭ୍ୟାସ କାର୍ଯ୍ୟ ସରିଛି। ତାପରେ ଆହୁରି 2ଟା କି 3ଟା ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି।